ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର 24 ତାରିଖ, ଗୁରୁବାର, ସକାଳ ସମୟ। ସକାଳୁ ସକାଳୁ ମୁଁ ଆମ ଗାଁ ରାସ୍ତାରେ ବୁଲିବା ସମୟରେ ହଠାତ୍ ଦେଖିବାକୁ ପାଇଲି ଯେ ଜଣେ କିଏ ରାସ୍ତା କଡ଼ରେ ଶୋଇଥିଲେ। ପରେ ତାଙ୍କୁ ଉଠେଇ ବୁଝିଲି ଯେ ତାଙ୍କର ସାମାନ୍ୟ ମସ୍ତିଷ୍କ ବିକୃତି ଥିଲା ଆଉ ସେ ଜଣେ ଅସହାୟ ମହିଳା ଥିଲେ। ସିଏ କାଲି ରାତିଠାରୁ ଏଇଠାରେ ଆସିକି ଶୋଇଛନ୍ତି ଆମ ଗାଁ ରାସ୍ତା ପାଖରେ। ଆଜି ବାତ୍ୟା ଦାନାର ପ୍ରଭାବରେ ଝିପଝିପ ବର୍ଷା ବି ଆରମ୍ଭ ହୋଇଯାଇଥିଲା, ତା ସହିତ ପବନ ବି ମଧ୍ୟ ଚାଲିଥିଲା। ଏହି ସମୟରେ ସେ କୁଆଡ଼େ ଯିବେ ଭାବି ମୋ ସାଙ୍ଗମାନଙ୍କୁ ଫୋନ୍ କରିଥିଲି ଆଉ ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଆସିଥିଲେ, ଆସି ପହଞ୍ଚିଥିଲେ। ପହଞ୍ଚି ସେମାନଙ୍କ ସହିତ ମିଶି ଏଇ ବୃଦ୍ଧ ମହିଳାଙ୍କୁ ଆମେ ଅଟୋ ମାଧ୍ୟମରେ ବାତ୍ୟା ଆଶ୍ରୟସ୍ଥଳୀକୁ ସଙ୍ଗେ ସଙ୍ଗେ ନେଇଯାଇଥିଲୁ। ସେଠାରେ ତାଙ୍କୁ ଥଇଥାନ ମଧ୍ୟ କରାଯାଇଥିଲା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଦେଖାଇବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ଅସହାୟ ମହିଳା ଭଳି ଆହୁରି ଅନେକ ଅସହାୟ ବ୍ୟକ୍ତି ରାସ୍ତା କଡ଼ରେ ଏମିତି ବଜାର ଟାଉନରେ ବୁଲୁଛନ୍ତି। ତ ଆପଣ ଥରେ ଭାବି ଦେଖନ୍ତୁ, ଏହି ବାତ୍ୟା ସମୟରେ ଯେତେବେଳେ ମହା ଦାନା ତା'ର ମହାକରାଳ ରୂପ ଦେଖେଇବ, ସେତେବେଳେ ଏମାନେ କେଉଁଠି ରହିବେ? କେଉଁ ଗଛ ମୂଳେ କିମ୍ବା କେବିନ୍ କଡ଼ରେ ଆଶ୍ରୟ ନେଇଥିବେ, ସେ ହୁଏତ ଗଛଟା ହିଁ ଭାଙ୍ଗିକି ତାଙ୍କ ଉପରେ ପଡ଼ିପାରେ, ତାଙ୍କର ବି ବହୁତ କ୍ଷତି ହେଇପାରେ। ତେଣୁ ତାଙ୍କୁ ଆପଣ ଦେଖିଲା ମାତ୍ରେ ଆଖପାଖ ଅଞ୍ଚଳରେ ଯେଉଁଠି ବି ଆଶ୍ରୟସ୍ଥଳୀ ଥାଉ ନା କାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ଆଶ୍ରୟସ୍ଥଳକୁ, ବାତ୍ୟା ଆଶ୍ରୟସ୍ଥଳକୁ ଆପଣମାନେ ନେବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ କୁଇଷ୍ଟକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଟିକେ ଲାଇକ୍ ଆଉ ଟିକେ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।